ଏଇଟା ଗୋଟେ ବଡ଼ ଦୁଃଖର ଆଉ ମର୍ମାହତର ଜିନିଷ ଏଇଟା ଗୋଟେ, ଯେ ଆମେ ଦେଖୁଛୁ ଯେ ବାଂଲାଦେଶରେ ବିଶେଷ ଭାବରେ ହିନ୍ଦୁ ମନ୍ଦିରମାନଙ୍କୁ ଆକ୍ରମଣ କରିଛନ୍ତି, ଆଉ ଆମର ଓଡ଼ିଆ ଜାତିର ଆଉ ଜଗନ୍ନାଥକୁ, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ମୂର୍ତ୍ତିକୁ ପୋଡ଼ି ଦେଇଛନ୍ତି। ତା ଛଡ଼ା ସେମାନେ ସେଠି ହତ୍ୟା, ଲୁଣ୍ଠନ ଏବଂ ସେମାନେ ଧର୍ଷଣ କରୁଛନ୍ତି ଝିଅ ବୋହୂମାନଙ୍କୁ, ବିଶେଷ ଭାବରେ ହିନ୍ଦୁ କମ୍ୟୁନିଟିର। ଆମେ ମୁସଲମାନ ବିରୋଧୀ ନୁହଁ, କିନ୍ତୁ ଯେହେତୁ ବାଂଲାଦେଶର ମୁସଲମାନମାନେ କରୁଛନ୍ତି, ମୁଁ ଭାବୁଛି ସେଥିପାଇଁ ବାଂଲାଦେଶର ମୁସଲମାନ, ବାଂଲାଦେଶର ଯେଉଁ କୂଟନୈତିକ ଯେଉଁ ଅଛି, ଆପଣଙ୍କର ଯେଉଁ ରିଲେସନ୍ ଅଛି ଭାରତ ସହିତ, ସେ ସମ୍ପର୍କକୁ ଆମେ ଭାବୁଛୁ ଯେ ପ୍ରଧାନମନ୍ତ୍ରୀ ତାକୁ ତା ଉପରେ ତର୍ଜମା କରିବେ, ଦରକାର ପଡ଼ିଲେ ଛିନ୍ନ କରିବେ, କିମ୍ବା ସେ ବାଂଲାଦେଶ ସରକାର ଉପରେ କିଛି ଆକ୍ସନ୍ ନେବେ, ସେଇଟା ଗୋଟେ ଆମେ ଦାବି ରଖିଛୁ। ଦ୍ୱିତୀୟ ଜିନିଷ ରଖିଛୁ ଯେ ଏବେ ରାୟଗଡ଼ା ଜିଲ୍ଲାରେ ବହୁତ ଶରଣାର୍ଥୀ ଆଉ ମୁସଲମାନ ଶରଣାର୍ଥୀ ଗାଁ ଗାଁରେ ଭର୍ତ୍ତି ହୋଇଗଲେଣି। ସେମାନଙ୍କ ପାଖରେ କାର୍ଡ଼ ନାହିଁ, କିଛି ନାହିଁ, କିଏ ବିଜନେସ୍ କରୁଛି, କିଏ ଜୁଆ ଖେଳଉଛି ଲୋକମାନଙ୍କୁ। ତେଣୁ ଆମେ ଭାବୁଛୁ ସେଇଟା ନିଶ୍ଚିତ ଭାବରେ ଆସନ୍ତା ଦିନରେ ଲୋକମାନଙ୍କୁ ନିଶ୍ଚିତ ଭାବରେ ଲୋକମାନଙ୍କ ପ୍ରତି ଗୋଟେ ବିପଦ ଘନଉଛି ସ୍ଥାନୀୟ ଜନସାଧାରଣଙ୍କ ପ୍ରତି। ତେଣୁ ମୁଁ ଭାବୁଛି ସେଥିପାଇଁ ଯଦିଓ ମୋହନ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଯେଉଁମାନେ ବାଂଲାଦେଶରୁ ଆସିଛନ୍ତି ସେମାନଙ୍କର ଚିହ୍ନଟ କରାଯିବ, ମୁଁ ଭାବୁଛି ଆମର ଜିଲ୍ଲା ପ୍ରଶାସନ ସେଥିପାଇଁ ଗୋଟେ ତୁରନ୍ତ ପଦକ୍ଷେପ ନେଉ, ସେମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ଏ ଜିଲ୍ଲାରୁ ବିତାଡ଼ିତ କରାଯାଉ। ଏଇଟା ଆମେ ଜଗନ୍ନାଥ ସୁରକ୍ଷା ମଞ୍ଚ ରାୟଗଡ଼ା ତରଫରୁ ଏ ଦାବିପତ୍ର ପ୍ରଦାନ କରାଯାଇଛି ଜିଲ୍ଲାପାଳ, ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଆମେ ଏଡିଏମ୍କୁ ଦେଲୁ ଆଉ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ, ସେଟା ଜିଲ୍ଲାପାଳଙ୍କ ମାଧ୍ୟମରେ ଦେଇଛୁ। ଏବଂ ପରବର୍ତ୍ତୀରେ ଆମେ ଭାବୁଛୁ ଯେ ଏଇଟା କେବଳ ଗୋଟେ ପ୍ରିଲିମିନାରୀ ଜିନିଷ ହେଲା, ଆମର ଗୋଟେ ପ୍ରିପାରେଟରୀ ମିଟିଂ ବି ସରିଛି, ଆଉ ସେଥିରେ ଆମେ ଚିନ୍ତା କରିଛୁ ଯେ ଆଗାମୀ ଦିନରେ ଅତି ନିକଟ ଭବିଷ୍ୟତରେ ଆମେ ଗୋଟେ ରାଲି କରିବୁ, ଗୋଟେ ବିରାଟ ରାଲି କରିବୁ ଏବଂ ସରକାରଙ୍କୁ ସେଥିପାଇଁ ଗୋଟେ ଚାପ ପ୍ରୟୋଗ କରିବୁ ଯେ ସରକାର ଏ ବିଷୟରେ ଏଇ ଯେଉଁ ଦୁଇଟା ଦାବି ଅଛି ଆମର ଦୁଇଟା ଦାବି ଶୁଣନ୍ତୁ।